ଅଧ୍ୟାୟ ସ୍ତବ। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିର୍ବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନୋପଶାନ୍ତये ବ୍ୟାସ ବିଷ୍ଣୁରୂପାୟ ବ୍ୟାସରୂପାୟ ଜିଷ୍ଣବେ ନମୋ ବ୍ରହ୍ମିଥେୟ ବଶିଷ୍ଠାୟ ନମୋ ନମଃ। ସ୍ନାନେ ଶିର ପରେ ଲେପି ସ୍ମରଣେ ମୋର ନାମ ଜପି କଣ୍ଠରେ ଆଭରଣ କରି ଅଶେଷ ଜନ୍ମ ପାପ ହରି ଲଭିବ ଯଶ ଶ୍ରୀ ଆୟୁଷ ଅନ୍ତେ ପାଇବ ମୋ ନିବାସ। ଧାତ୍ରୀ ଛାୟାରେ ଯେଉଁ ଜନ କରିବ ଗୋବିନ୍ଦ କୀର୍ତ୍ତନ ଦଣ୍ଡକେ 10 ଯୁଗ ଲେଖି ମୋ ପୁରେ ବାସ ହେବ ସୁଖୀ। କାର୍ତ୍ତିକ ଧାତ୍ରୀ ବୃକ୍ଷ ତଳେ ହବିଷ ଅନ୍ନ ଏକା ବେଳେ ଯେ ଜନ କରିବ ଭୋଜନ ତା ପାପ ହୋଇବ ଦହନ। ଅଶୌଚ ଦ୍ରବ୍ୟ ଥିଲେ ଭକ୍ଷି ସେ ଦୋଷ ନ ଲାଗିବ କିଛି ନିର୍ମଳ ହୋଇବ ଶରୀର। ତେଣୁ ଏଳା ନାମ ତାର କହନ୍ତି ପ୍ରଭୁ ଲକ୍ଷ୍ମୀପତି। ଏମନ୍ତ ତିନି ବନସ୍ପତି ସେ ବୃନ୍ଦାବତୀ ତିନି ଗୁଣେ ତ୍ରିପୁରା ଆଜ୍ଞା ପରମାଣେ। ଅଇଁଳା ତୁଳସୀ ମାଳତୀ ଏ ତିନି ମୋର ପ୍ରିୟବତୀ। ବିଶେଷ ତୁଳସୀ ପ୍ରଧାନ ସଂସାରେ ମୋହରି ସମାନ କହନ୍ତି ପ୍ରଭୁ ନାରାୟଣ ମୋଠାରୁ ଶ୍ରେଷ୍ଠ ବୋଲି ଜାଣ। ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ଭଲେ। ତୁଳସୀ ବିନା ଯେତେ ଭୋଗ ମୋତେ ନୁହଁଇ ଉପଯୋଗ। ତୁଳସୀ ଦଳେ ମୋତେ ପୂଜି ତୁଳସୀ ଘେନି ମୋତେ ଭଜି। ତୁଳସୀ ଦେବ ମୋର ଶିରେ ପ୍ରାଣୀ ବସିବେ ମୋର ପୁରେ। ଏକଥା ତୁମେ ଭଲେ ଜାଣ ବ୍ରହ୍ମାଦି ମୁନି ସୁରଗଣ। ଯକ୍ଷ ରାକ୍ଷସ ନର ନାଗେ ସେ ଜ୍ଞାନ ଦାତା ଦଶ ଦିଗେ। ଶିବ ସହିତ ସିଦ୍ଧି ଯତି ଲକ୍ଷ୍ମୀ ମୋହର ପ୍ରିୟବତୀ। ପାର୍ବତୀ ଆଦି ସ୍ତ୍ରୀ ଗଣେ ସର୍ବେ ମୋ ଆଜ୍ଞା ପରମାଣେ। ଯେ ତାର ହେବ ଅପରାଧୀ ତାର ନ ଗଛେ କର୍ମ ସିଦ୍ଧି। କହିବା ଶୁଣ ସର୍ବଦେବେ ମୁଁ ତାକୁ ମାୟା ଲଭି ଯେବେ। ସେ ଦୋଷ ବିଚାରି ମନରେ ରହିଲି ପର୍ବତ ଆକାରେ। ଏ ଦେହ ଅଛି ସେହି ରୂପ ସତୀ ବିଘାତେ ହେବ ପାପ। ସେ ପାପ ବକ୍ର କୀଟ ରୂପେ ମୋ ଦେହ କାଟୁଥିବ କୋପେ। ସହସ୍ର ସମ୍ବତ୍ସରେ ଶିଳା ଗୁଣ୍ଡୁକି ଜଳେ ହେବ ମେଳା। ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି ପୂଜା କରିବେ ବିପ୍ରଯତି। ତୁଳସୀ ଦଳେ ପୂଜା କରି ଭବସାଗରୁ ହେବେ ପାରି। ଏ ମୋର କଲା କର୍ମ ପୁଣ କହନ୍ତି ପ୍ରଭୁ ନାରାୟଣ। ଏବେ ସକଳ ଦେବେ ଗଳି ଏବେ ସକଳ ଦେବେ ଚଳି ଆମ୍ଭ ବଚନେ ପ୍ରତିପାଳି। ତୁଳସୀ ମହିମା ଜଗତେ ବିସ୍ତାରି କରି ଯେଛା ମତେ। ଏମନ୍ତ ବିଷ୍ଣୁ ଆଜ୍ଞା ଘେନି ଅତି ଆନନ୍ଦେ ସୁରମୁନି। ବିଷ୍ଣୁ ଚରଣେ ପୂଜା କଲେ ଯେ ଯାହା ଭୁବନକୁ ଗଲେ। ପୃଥୁକୁ କହନ୍ତି ନାରଦ ଯେ ବିଷ୍ଣୁ ଲୋକରେ ସମ୍ବାଦ। ଏଣୁ ଏ ତୁଳସୀ ମହିମା ବଚନେ କି ଦେବା ଉପମା। ବିଷ୍ଣୁଙ୍କ ଏଡ଼େ ପ୍ରିୟ ଫୁଲ ସଂସାରେ ନାହିଁ ତାକୁ ତୁଲ। କେବଳ ସ୍ନାନ ସାରି ତୋଳି ତେଣେ ସନ୍ତୋଷ ବନମାଳୀ। ଅଶୁଚି ବେଳେ ଯେବେ ଛୁଇଁ ଦିନକେ ଧର୍ମ କ୍ଷୟ ଯାଇ। ସ୍ନାନ ନ କରି ଅନ୍ନ ପୁଷ୍ପ ତୋଳିଲେ ସର୍ବଦେବେ ତୋଷ। ସ୍ନାନ ନ କରି ତୋଳି ଯେବେ ପୂଜାର ଫଳ ନାହିଁ ତେବେ। ଦିନକ ଧର୍ମ ହୋଏ କ୍ଷୟ ଭସ୍ମ କୋଢ଼ରେ ଘୃତ ପ୍ରାୟ। ଏମନ୍ତ ପୁଷ୍ପଙ୍କ ଚୟନ ଧାତ୍ରୀ ତୁଳସୀ ବିଦ୍ୟମାନ। ଯେ ତାହା ବିଷ୍ଣୁ ପ୍ରୀତି କରେ ଯେ ତାହା ବିଷ୍ଣୁ ପ୍ରୀତି କରି ଶିର ହୃଦରେ ନେଇ ଧରି। ତାର ଦୁରିତ ନାଶ ହେଲେ ଅଳପ ଅଗ୍ନି ଯେହ୍ନେ ଜଳେ। ଏକଥା ଅଟଇ ପ୍ରମାଣ ହେ ରାଜା ସାବଧାନେ ଶୁଣ। ତୁଝେ ପୁଛିଲୁ ଶୁଦ୍ଧମତି ତୁଳସୀ କାହୁଁ ଉତପତି। ସେ କଥା କହିଲି ସଂକ୍ଷେପି ସେ ଧର୍ମ ସର୍ବଲୋକେ ବ୍ୟାପି। ଯେ ଏହା ଶୁଣନ୍ତି ଶ୍ରବଣେ ପ୍ରସ୍ତାବ ବାକ୍ୟ ମୁଖେ ଭଣେ। ସେହି ଲଭଇ ମୁଖ୍ୟ ଗତି କାର୍ତ୍ତିକ ବ୍ରତ ଫଳଶ୍ରୁତି। କେବଳ ନ କରି ସଂଶୟେ ନିନ୍ଦିଲେ ମହାପାପ ହୁଏ। ଏକଥା ସର୍ବଶାସ୍ତ୍ର ମତ ଅମ୍ବୁଜ ପୁରାଣେ ଭକତ। ଉତ୍ତର ଖଣ୍ଡେ ବିଷ୍ଣୁ ଲୀଳା